ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଁ ଜୀବିତ ବିମାନ ବନ୍ଦରକୁ ଫେରି ଆସିଛି। ଭଟିଣ୍ଡା ଏୟାରପୋର୍ଟରେ ଅଫିସରମାନଙ୍କୁ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷାରେ ଅବହେଳା ନା ବଡ଼ ଷଡ଼ଯନ୍ତ୍ର? ପଞ୍ଜାବ ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଚରମ ଅବହେଳା। ଫ୍ଲାଏଓଭରରେ ଅଟକି ରହିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଫିସିଆଲ କାର୍କେଟ୍। ସଭାସ୍ଥଳକୁ ନ ଯାଇ ଫେରିଲେ ବିମାନ ବନ୍ଦର। ପଞ୍ଜାବ ରାଜ୍ୟ କଂଗ୍ରେସ ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନ। ସୁରକ୍ଷାରେ ଚରମ ତ୍ରୁଟି କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଭାକୁ ସମ୍ବୋଧିତ କରିପାରିବେ ନାହିଁ ବୋଲି ସମବେତ ଜନତାଙ୍କୁ ମଞ୍ଚ ଉପରୁ ସୂଚନା ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପ୍ରଧାନମନ୍ତ୍ରୀ ଜୀ ହମାରେ ବିଚ ମେ ଉପସ୍ଥିତ ନହିଁ ହୋ ରହେ ହୈ, ଲେକିନ ପ୍ରଧାନମନ୍ତ୍ରୀ ଜୀ ନେ କହା ହୈ କି ଫିର ସେ ଏ କାର୍ଯ୍ୟକ୍ରମ ହମ କ୍ୟାନସଲ ନହିଁ କର ରହେ ହୈ, ଏ କାର୍ଯ୍ୟକ୍ରମ କୁ ହମ ପୋଷ୍ଟପୋନ କର ରହେ ହୈ ଔର ଫିର ଆନେ ବାଲେ ଦିନୋ ମେ ପ୍ରଧାନମନ୍ତ୍ରୀ ଜୀ ନେ ଇଚ୍ଛା ରଖି ହୈ କି ଆପ ସବକେ ବିଚ ମେ ଓ ଅବଶ୍ୟ ଆଏଙ୍ଗେ। ମେ ଆପ ସଭି ସେ କ୍ଷମା ଚାହୁଁଗା କି ପ୍ରଧାନମନ୍ତ୍ରୀ ଜୀ କେହି କାରଣ ସେ ଆପକେ ବିଚ ମେ ନହି ପହଞ୍ଚ ପାଏ ହେ ଔର ୟହାଁ ହମ କାର୍ଯ୍ୟକ୍ରମ ଆଜ ନହି କର ପାଏଙ୍ଗେ। ଜୋ ମେରେ କୋ ଜାନକାରୀ ପ୍ରାପ୍ତ ହୁଇ ହୈ, ପିଏମ ବଠିଣ୍ଡା ଏୟାରପୋର୍ଟ ପର ଆଏ ଔର ମୌସମ କି ଖରାବୀ କେ କାରଣ ବାଇ ରୋଡ ଉନ୍ହୋନେ ଶହୀଦୋଁ କି ସମାଧି ପର ପୁଷ୍ପାଞ୍ଜଳି କରନେ କେ ଲିଏ ସଡକ ମାର୍ଗ କୋ ଚୁନା, ଲେକିନ ପଞ୍ଜାବ ସରକାର ନେ ବିଚ ରାସ୍ତେ ମେ ହି ହାଥ ଖଡେ କର ଦିଏ କି ହମ ସୁରକ୍ଷା ନହିଁ ଦେ ସକତେ, ତୋ ପିଏମ ବାପସ ଗଏ ହୈ। ଇସି ସେ ପତା ଚଲତା ହୈ କି ପଞ୍ଜାବ ମେ ସାମାନ୍ୟ ବ୍ୟକ୍ତି ଜୋ ହୈ ଆମ ନାଗରିକ ଜୋ ହୈ ଜୋ ଲଗାତାର ବୋଲତା ରହତା ହୈ କି ଯହାଁ ସୁରକ୍ଷା ନାମ କି ଚିଜ ନହିଁ ହୈ, ଯହାଁ କାନୁନ କା ରାଜ ନହିଁ ହୈ, ଓ ହମାରୀ ବାତ ସତ୍ୟ ହୁଇ ଔର ଏସୀ ସରକାର କୋ ଏକ ବି ପଲ ସତ୍ତା ମେ ରହନେ କା ଅଧିକାର ନହିଁ ହୈ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଚରମ ତ୍ରୁଟି କାରଣରୁ ପଞ୍ଜାବ ସରକାରଙ୍କୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟୀକରଣ ମଗାଯାଇଛି। ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ମଝିରୁ ଅଟକି ଯାଇଛି। ଫିରୋଜପୁରର ସଭାସ୍ଥଳ ଅଭିମୁଖେ ଯାଉଥିବା ବେଳେ ଫ୍ଲାଏଓଭର ଉପରେ 20 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ କାର୍କେଟ୍। 20 ମିନିଟ୍ ତକ ଜବ୍ ଉନକି ସୁରକ୍ଷା ଭଙ୍ଗ କି ଗଏ, ଜିନ୍ ଲୋଗୋଁ ନେ ପ୍ରଧାନମନ୍ତ୍ରୀ କି ସୁରକ୍ଷା କୋ ଭଙ୍ଗ କିଆ, ଉନ ଲୋଗୋଁ କୋ ପ୍ରଧାନମନ୍ତ୍ରୀ କି ଗାଡି କେ ପାସ ତକ ଉସ ସ୍ଥଳ ତକ କିସନେ ଔର କୈସେ ପହଞ୍ଚାୟା କି ଜବ ସୁରକ୍ଷା କର୍ମୀଓ ନେ ପଞ୍ଜାବ ସରକାର ସେ ଉସ ସମୟ ସମ୍ପର୍କ ସାଧନେ କି କୋଶିଶ କି, ତୋ ମୁଖ୍ୟମନ୍ତ୍ରୀ କେ ଦଫ୍ତର ସେ କିସି ନେ ଭି ସମ୍ବାଦ ନହିଁ କିଆ କି ଲୌଟତେ ବକ୍ତ ପ୍ରଧାନମନ୍ତ୍ରୀ ଜୀ ନେ ଶାୟଦ ମିଡିଆ ମେ କୁଛ ଲୋଗୋଁ ନେ ଇସକୋ ରିପୋର୍ଟ କିଆ ହୈ, ଚନ୍ନୀ ଜୀ କେ ଲିଏ ସନ୍ଦେଶ ଦିଆ କି ଜିନ୍ଦା ଲୌଟ ରହା ହୁଁ, ବୈର ମୋଦୀ ସେ ହୈ ଲେକିନ ଦେଶ କେ ପ୍ରଧାନମନ୍ତ୍ରୀ କା ବାଲ ବାକା କରନେ କି ଏ ସାଜିଶ, ଇସ ସାଜିଶ କୋ ଦେଶ ସମର୍ଥନ ନହିଁ ଦେଗା। ପଞ୍ଜାବ ଫିରୋଜପୁରଠାରେ ବହୁ କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଉତ୍ସାହିତ ଥିଲେ ପଞ୍ଜାବବାସୀ, ମାତ୍ର ଅନୁଷ୍ଠିତ ହୋଇପାରିଲାନି କାର୍ଯ୍ୟକ୍ରମ, ହତାଶ ହେଲେ ପଞ୍ଜାବବାସୀ। ତେବେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତରେ ସୁରକ୍ଷା ଜନିତ ଅବହେଳା ସୃଷ୍ଟି ହେବା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବାର ଅଭିଯୋଗ ହୋଇଛି। ଏପରି ଚରମ ଅବହେଳା ପାଇଁ ରାଜ୍ୟ କଂଗ୍ରେସ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଆରୋପ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଅନ୍ୟମାନେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।